ଚାଷୀ ଭାଇମାନେ ଆପଣମାନେ ୱେଟିଂ କରୁଥିଲେ ଯେ କେବେ ଆପଣମାନଙ୍କର ଗ୍ରୁପ ବୋରୱେଲର ଆପ୍ଲିକେସନ ଷ୍ଟାର୍ଟ ହେବା ଅନଲାଇନ ଆପ୍ଲିକେସନ ଠିକ ଅଛି ଯେ ଆପଣମାନେ ୱେଟିଂ କରୁଥିଲେ ଯେ କେବେ ଅନଲାଇନ ଷ୍ଟାର୍ଟ ହେବା କେନ୍ କେନ୍ ବ୍ଲକରେ କେଉଁ ଡେଟ୍ରେ ଷ୍ଟାର୍ଟ ହେବା କେନ୍ ଡେଟ୍ରେ ଲାଷ୍ଟରେ କ'ଣ କ'ଣ କ୍ରାଇଟେରିଆ ରହିଛି କେତେ ପେମେଣ୍ଟ ସବୁ ଡେଟାସଟା ଆମେ ଜାଣିବା ଠିକ ଅଛି ଆପଣମାନେ ୱେଟିଂ କରିଥିଲେ ଯେ ଲେଡ଼ି ନୋଟିସ୍ ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କୁ ମୁଇଁ ନୋଟିସ୍ଟା ଦେଖିଯାଇଛି ତ ଫ୍ରେଣ୍ଡସ୍ ଆସନ୍ ଜାଣିବା ସବୁ ଡେଟାସଟା ଦେଖୁନ୍ ମାନେ ଲେଖା ହେଇଛି ଓଡ଼ିଶା ଉଠା ଜଳସେଚନ ନିଗମ ଓଡ଼ିଶା ସରକାର ଏକ ସଂସ୍ଥା ତାପରେ ଡିପ୍ ବୋରୱେଲ ବିଦ୍ୟୁତ୍ ଚାଳିତ ସହର ଚାଳିତ ନିମନ୍ତେ ଦରଖାସ୍ତ ଆହ୍ୱାନ ଠିକ ଅଛି ବିଜୁ କୃଷକ ବିକାଶ ଯୋଜନା ଅଣ୍ଡରରେ ଏହି ଅନଲାଇନଟା ହେବା ଯାହାକି ଡିପ୍ ବୋରୱେଲ କାର୍ଯ୍ୟକ୍ରମ ବିଦ୍ୟୁତ୍ ସଂଯୋଗ ସହର ଚାଳିତ ବି ହେବା ତାପରେ ଆପଣମାନଙ୍କେ କାଣା କାଣା ରିକ୍ୱାରମେଣ୍ଟ ରହିଛି ଆପଣ ଜାଣିବା ଆପଣମାନଙ୍କେ ମ୍ୟାକ୍ସିମମ୍ ଏକ ଏକର ଦେଖୁନ୍ ଅନ୍ୟାନ୍ୟ ଏକ ଏକର ଆପଣମାନଙ୍କେ ଜମି ଦରକାର ଯେନ୍ ଜମିରେ ଆପଣମାନେ ଗ୍ରୁପ୍ ବୋରୱେଲ କରିବା ଲାଗି ଚାହୁଁଛନ୍ତି ଠିକ ଅଛି ଏକ ଏକର ଜମି ଥିବା ଆବଶ୍ୟକ ତାପରେ ଆପଣମାନେ ଅଧିକ ଯଦି ବିବରଣୀ ଜାଣିବା ଲାଗି ଚାହୁଁଛନ୍ତି ବେଲେ ଓଡ଼ିଶା ଲିଫ୍ଟ ଡଟ୍ କମ୍ ଯେନ୍ ୱେବସାଇଟ୍ ଯାଇକରି ଦେଖିପାରିବେ ଠିକ ଅଛି ଯେ ଆପଣମାନଙ୍କର ବୋରୱେଲର ଦୂରତା ଯାହାକି ଗଭର୍ଣ୍ଣମେଣ୍ଟ ବୋରୱେଲ ଯେନ୍ ଗ୍ରୁପ୍ ହେଇଛି ସେ ବୋରୱେଲର ଦୂରତା ଆପଣମାନଙ୍କେ 200 meter କେତେ 200 meter ଡିଷ୍ଟାନ୍ସ ହେବା ଦରକାର ଠିକ ଅଛି ତାପରେ ଅନ୍ୟାନ୍ୟ ଆପଣମାନଙ୍କେ 4 ଜଣର ଗ୍ରୁପ୍ ହେବାର ଦରକାର କେତେ ଜଣ ଅନ୍ୟାନ୍ୟ 4 ଜଣ ହେଲେ ଆପଣମାନଙ୍କର ଗୋଟେ ଗ୍ରୁପ୍ ହେବା ଗୋଟେ ଟ୍ରାନ୍ସଫର୍ମର ମିଳିଯିବା ତାର ସାଙ୍ଗେ ତାର 300 meter ପାଖେ ଆପଣମାନଙ୍କର ଯେନ୍ 11,000 kW ଯେନ୍ ଲାଇନ୍ ଅଛି ସେ ଯେନ୍ ସଂଯୋଗ ଥିବା ଦରକାର 300 meter ଅଣ୍ଡରରେ ଥିଲେ ଆପଣମାନଙ୍କେ ମିଳିବା ଠିକ ଅଛି ସବୁ ଇନେ ଲେଖା ହେଇଛେ ଦୁଇଟାରେ ସେମ୍ ଅଛି ଯାହାକି ପମ୍ପିଂ ଯାହାକି ଆମେ ଇରିଗେସନ୍ ଯେନ୍ ଗ୍ରୁପ୍ କହିସୁ ଯାହାକି ନଦୀରେ ନଦୀ ମୁହଡ଼ା ହେସି ଠିକ ଅଛି ତାପରେ ଗ୍ରୁପ୍ ବୋରୱେଲଟା ଯାହାକି ଅନଲାଇନ୍ ଷ୍ଟାର୍ଟ ହେବା ଆପଣମାନଙ୍କୁ ଡେଟ୍ଟା କହିଦେଉଛି ଅନଲାଇନ୍ ଷ୍ଟାର୍ଟ ହେବା ଆପଣମାନଙ୍କର ଦେଖୁନ୍ ଉଠା ଜଳସେଚନ ନିଗମର ୱେବସାଇଟ୍ ଓଡ଼ିଶା ଲିଫ୍ଟ ଡଟ୍ କମ୍ରେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ 4/12/2023 କେତେ କେତେରୁ ଷ୍ଟାର୍ଟ ହେବା 4 December 2023ରୁ ଷ୍ଟାର୍ଟ ହେବା ଯାହାକି ଲାଷ୍ଟ ଡେଟ୍ 16 ତାରିଖ ବହୁତ କମ୍ ଦିନରେ ଦେଇଛି ସାଙ୍ଗମାନେ କେତେ 4 December ରୁ ଷ୍ଟାର୍ଟ ହେଇକରି 16 December ରେ ଲାଷ୍ଟ ହେଇଯିବା ତାପରେ ଆପଣମାନେ କାଣା କାଣା ଆପଣମାନଙ୍କେ ଡକୁମେଣ୍ଟ ରିକ୍ୱାରମେଣ୍ଟ ଆପଣମାନଙ୍କୁ କହିଦେଉଛି ତାପରେ ଆପଣମାନଙ୍କେ ଦେଖୁନ୍ ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ ହିତାଧିକାରୀ ତାଙ୍କ ବେନିଫିସିଆରୀ ସେୟାର ବାବଦରେ ଏକକାଳୀନ 20,000 ଆପଣମାନଙ୍କେ ପେମେଣ୍ଟ କରବାକେ ପଡ଼ବା କାରଣ 20,000 ଆପଣମାନଙ୍କେ ବ୍ୟାଙ୍କ ଆକାଉଣ୍ଟରେ ରଖବାକୁ ପଡ଼ବା ଯାହାକି ୟୁନିଅନ ବ୍ୟାଙ୍କ ଅଫ ଇଣ୍ଡିଆରେ ଆପଣମାନେ ରଖବେ ତାପରେ ଡେଡ୍ଲାଇନ୍ କୁହାଯାଇଛି ଆପଣମାନେ ଅନଲାଇନ୍ ଟାଇମ୍ରେ 4 December ରୁ 16 ତାରିଖ ଭିତରେ ଆପଣମାନେ ୟୁନିଅନ ବ୍ୟାଙ୍କରେ ଡ୍ରାଫ୍ଟ ଡିପୋଜିଟ୍ କରବେ ଠିକ ଅଛି ବୁଝିଗଲେ ଏତିକି ଯେ ଅନଲାଇନ୍ ଟାଇମ୍ ଷ୍ଟାର୍ଟ ହେବା 4 December ରୁ ଠିକ ଅଛି ଯାହାକି ଆଜି ତାପରେ ଆପଣମାନଙ୍କୁ କହିଦେଉଛି ଚାଷୀମାନେ ଏହା ସୁଯୋଗ ନେବାକୁ ଆହ୍ୱାନ କରାଯାଇଛି ତାପରେ ନିର୍ଦ୍ଦିଷ୍ଟ ବ୍ଲକ ମାନଙ୍କି ସିଲେକ୍ସନ କରାହେଇଛି ଆପଣମାନଙ୍କୁ ଦେଖିଦେଉଛି ଯାହାକି ଇନେ ସଫା ସଫା ଲେଖା ହେଇଛି ଯେଉଁଠାରେ ପର୍ଯ୍ୟାପ୍ତ ପରିମାଣରେ ଡିପ୍ ବୋରୱେଲ ହେଇସାରିଛି ଖନନ ହେଇସାରିଛି ସେ ଡିଷ୍ଟ୍ରିକ୍ଟକେ ବାଦ ଦେଇଛି ବୋଲେ ସେ ବ୍ଲକ ଆଣ୍ଡ ଡିଷ୍ଟ୍ରିକ୍ଟକେ ବାଦ ଦେଇଛି ଆପଣମାନେ ଆମେ ଦେଖିଦେମା କେନ୍ କେନ୍ ବ୍ଲକକେ ଇନେ ଭେକେନ୍ସି ଅଛେ ବୋରୱେଲ ଲାଗି ଜିଲ୍ଲାର ନାମ ଯାହାକି ଅନୁଗୁଳରେ ଅଛେ ଠିକ ଅଛି ତାପରେ ତାଲଚେର ବ୍ଲକକେ ବାଦ ଦେଇକରି ତାପରେ ବାଲେଶ୍ୱର ଖୋର୍ଦ୍ଧା ଢେଙ୍କାନାଳ ଯାଜପୁର କଳାହାଣ୍ଡି କୋରାପୁଟ ନବରଙ୍ଗପୁର ନୟାଗଡ଼ କେନ୍ଦୁଝର କେଉଁଝର ରାୟଗଡ଼ା ଗଞ୍ଜାମ ଗଜପତି ବୌଦ୍ଧ ଦେବଗଡ଼ ଝାରସୁଗୁଡ଼ା ଏମିତି 25 ଟୋଟାଲି ଡିଷ୍ଟ୍ରିକ୍ଟରେ ଅନଲାଇନ୍ ଅପନ ହେଇଛି ଯାହାକି ଆମର ନୂଆପଡ଼ାରେ ଯଦି ଦେଖମା ତାହେଲେ ନୂଆପଡ଼ା ବ୍ଲକକେ ଛାଡ଼ିକରି କମନା ଖରିଆରୀ ସବୁ ବ୍ଲକ ଲୋକମାନେ କରିପାରିବେ ଅନଲାଇନ୍ ଆବେଦନ କିନ୍ତୁ ଆମ ନୂଆପଡ଼ାରେ ବହୁତ ହେଇସାରିଛି ସେଥିଲାଗି ନୂଆପଡ଼ାକେ ବାଦ ଦିଆହେଇଛି ଠିକ ଅଛି ସମ୍ବଲପୁରରେ ସମସ୍ତ ଦେଖ ସୁବର୍ଣ୍ଣପୁର ସମ୍ବଲପୁର ସୁନ୍ଦରଗଡ଼ ମାନେ ସବୁ ଲୋକ ସବୁ ବ୍ଲକ କରିପାରିବେ କନ୍ଧମାଳ ବଲାଙ୍ଗୀର ସବୁ ବ୍ଲକର ଲୋକମାନେ ଅନଲାଇନ୍ ଆବେଦନ କରିପାରିବେ ଗ୍ରୁପ୍ ବୋରୱେଲ ଠିକ ଅଛି ଆପଣମାନେ ବୁଝିଗଲେ ଯଦି ଆପଣମାନେ ନାଇଁ ବୁଝିଛନ୍ ବୋଲେ ଡାଇରେକ୍ଟଲି ମୋତେ କମେଣ୍ଟ କରି କହିପାରିବେ ନହେଲେ ଜିମେଲରେ କଣ୍ଟାକ୍ଟ କରିପାରିବେ ଆପଣମାନେ କଣ୍ଟାକ୍ଟ କରିପାରିବେ ଠିକ ଅଛି ଯାହା ମୋ ଠାନେ ଇନଫର୍ମେସନ ଆସିଲା ମୁଁ ଆପଣମାନଙ୍କୁ କହିଦେଲି ଯଦି ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରି ଭିଡ଼ିଓକେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଯଦି ସେମାନେ ଅନଲାଇନ୍ କରିବା ଲାଗି ଚାହୁଁଛନ୍ତି ଆସନ୍ ଭେଟ୍ ପଡ଼ମା ଆରୁ ନୂଆ ନୂଆ ଅପଡେଟ୍ ପରେ ଠିକ ଅଛି ବହୁତ ବହୁତ ଧନ୍ୟବାଦ।